ଆଜି ଆମେ କେନ୍ଦୁଝର ଫେମସ୍ କୋଳଥ ଡାଲି କରିବା। କୋଳଥ ଡାଲିରେ ପ୍ରଥମେ ତାକୁ କ'ଣ କରିବା? ଆଗେ ଭାଜିଦେବା। ତା ଭିତରେ ଯାହା ଧୂଳି ଫୁଳି ଥିବ, ତାକୁ କାଢ଼ି ଦେଇ, କୁଟା ଫୁଟା କାଢ଼ି ଦେଇ ତାକୁ ଭଲକିନା ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ତାକୁ ଗ୍ୟାସ୍ରୁ କାଢ଼ି ପାଣି ପକାଇଦେବା। ପାଣି ପକାଇ ଦେଇକି ପୁଣି ଆଉ ଥରେ ତାକୁ ଗ୍ୟାସ୍ ଉପରେ ବସାଇଦେବା ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସେ ଫୁଟିବା ଭିତରେ ଆମେ କ'ଣ କରିବା? ସେ ପାଣିରେ ହଳଦୀ ଟିକେ ଆଉ ଲୁଣ ଟିକେ, ଯିଏ ପାରିବ ଚିନି ବି ଟିକେ ଦେଇପାରିବ। ତାପରେ ଆମେ କ'ଣ କରିବା? ଖଟା ମିଠା ପାଇଁ ଟିକେ ଆମ୍ବୁଲ ପକାଇଦେବା। ଆମ୍ବୁଲ ସତରେ ମା ହାତର ବଢ଼ିଆ ଟେଷ୍ଟି ଲାଗେ। ଖରାରେ ଯେତେବେଳେ ସିଝି ସିଝି ଆମ୍ବୁଲ ହେଉଥାଏ, ବଢ଼ିଆ ଟେଷ୍ଟି ଆସେ ଆମ୍ବ ଗଛର ଆମ୍ବୁଲ। ଆଃ, ତାପରେ ଢାଙ୍କି ଦେଇ କିଛି ସମୟ ବସେଇଦେବା ତାକୁ ଗ୍ୟାସ୍ରେ। ସିଏ ସିଝିଯିବ, ତାର ଯେଉଁ ପ୍ରୋଟିନ୍ ଅଛି ପୁରା ପାଣିରେ ମିଶିଯିବ। ତାପରେ ଆମେ କ'ଣ, ଚୁନ ଚୁନ କରିକି ପିଆଜ, ରସୁଣ, ଲଙ୍କା କାଟିକି କରେଇରେ ତେଲ ପକେଇକି ଛୁଙ୍କ ଦେବା ପାଇଁ ପୁରାପୁରି ରେଡ଼ି ହେଇକି ସୋରିଷ ପକେଇ ଦେଇକି ସବୁ ପିଆଜ ଲଙ୍କା ପକେଇଦେବା। ପିଆଜ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଲଙ୍କାଟା ଦେଖୁ ତ କେମିତି ଚିକ୍ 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 ହେଉଛି। ତାପରେ ଆମେ ସେଠି କ'ଣ କରିବା? ଯେଉଁ କୋଳଥ ଡାଲି ଥିଲା ଆମର, ସେ କୋଳଥ ଡାଲିକୁ ପକେଇ କିଛି ସମୟ ତଡ଼କା ଦେଇଦେବା। ଦେଖିବ କେତେ ସୁନ୍ଦର ସେ ବାସ୍ନାଟା ଆସିବ, ପୁରା ଘର ସାରା ମହକି ଯିବ ଏଇ ଯେଉଁ କୋଳଥ ଡାଲିର ବାସ୍ନା। ସତରେ ଆଉ ଟିକେ ଟେଷ୍ଟି ଆସିବା ପାଇଁ, ସୁନ୍ଦର ଦେଖିବା ପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ତାକୁ ଆଉ ଟିକେ ସମୟ ଫୁଟିବା ପାଇଁ ଦେବା। ଆଉ ତାକୁ ଗରମ ଗରମ, ୱାଃ, କି ସୁନ୍ଦର ଦେଖାଯାଉଛି ନା? ପାଟିରୁ ଲାଳ ବାହାରି ଆସୁଛି। ଗରମ ଗରମ ତାକୁ ଆମେ ରୁଟି ସହିତ ଖାଇପାରିବା। ଏହା ହେଉଛି କୋଳଥ ଡାଲି, ଆମ କେନ୍ଦୁଝର ଫେମସ୍।